ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଧୁସୂଦନପୁରରୁ ତିଳେଶ୍ୱରକୁ ସଂଯୋଗ କରୁଥିବା ଅନ୍ଧାରୀ ନାଳ। ଦୀର୍ଘ 15 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ନାଳର ସେତୁ। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଯାତାୟତ କରୁଛନ୍ତି। ରବିବାର ତିଳେଶ୍ୱର ସାପ୍ତାହିକ ବଜାର ବସୁଥିବାରୁ ଏହି ବାଟ ଦେଇ ବିଭିନ୍ନ ଗାଡ଼ି ମଧ୍ୟ ଯିବା ଆସିବା କରେ। ହେଲେ ସେତୁ ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, ଯାହାକୁ ଦୃଷ୍ଟିରେ ରଖି 15 ବର୍ଷ ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଏହି ନାଳରେ ଏକ ସେତୁ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା। କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଖାଲି ଏତିକି ନୁହେଁ, ବର୍ଷା ଦିନ ହେଲେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଏହି ନାଳ ଉପରେ ନିର୍ଭର କରିଛନ୍ତି ପ୍ରାୟ 3 ପଞ୍ଚାୟତର 20 ଉର୍ଦ୍ଧ୍ୱ ଗାଁର ଲୋକେ। ଏମିତିକି ବର୍ଷା ଦିନରେ ଏହି ବାଟ ଦେଇ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼ିଥାଏ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଚିରାଚରିତ ଢଙ୍ଗରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତାପରେ ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାମ ଅଧା ଖଣ୍ଡିଆ ହୋଇ ପଡ଼ିଛି ତାର ସମ୍ପୂର୍ଣ୍ଣୀକରଣ ନିଶ୍ଚିତ ଭାବରେ ଅପଦିନ ଭିତରେ କରାଯିବ। ତେବେ ଦୁଇଥର ମନ୍ତ୍ରୀ ତଥା ବିଜେଡ଼ିର ଟାଣୁଆ ନେତା ପ୍ରଦୀପ ଅମାତଙ୍କ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା, ତାହେଲେ ଅନ୍ୟ ସ୍ଥାନ କଥା ନ କହିବା ଭଲ। ତେବେ ଏହାର ସମାଧାନ କେତେ ଶୀଘ୍ର ହେଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।